संपर्क से गभीर संपर्क से निबिड़ संपर्क से गभीर संपर्क रही थाउ प्रभु तुम संगे आम रही थाउ प्रभु तुम संगे आम पवित्र संपर्क से अतुट संपर्क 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 इंडियार अमर बार्ता कार्यक्रम को आपण मानको स्वागत जनाओ। ईश्वरंकर वाक्य आज आपंक पाई, ईश्वरंकर वाक्य आज मो पाई एवं ईश्वरंकर वाक्य आज समस्त जगत पाई। प्रिय बंधु, आज आपण मानकर सम्मुख एक क्षुद्र चिंता जहाँ कि अति परिचित अंश रु आपण मानको कहबा को चाहे। आज साधारण भाव में देखा गले मनुष्य मध्य विभिन्न प्राथमिकतार विषय रही। जड़े खेलाड़ी से खेल को प्राथमिकता दिए, जड़े योद्धा युद्ध को प्राथमिकता दिए, तार अस्त्र शस्त्र को प्राथमिकता दिए, जड़े ज्ञानी से पुस्तक को प्राधान्यता दिए एवं जड़े लेखक तुली जड़े कवि तार कविता उपरे से प्राधान्यता दिए। आज जड़े विश्वासी प्राधान्यता कौन अटे? यही जगत में युद्ध करिबा लोक युद्ध को प्राधान्यता दे युद्ध करुअछि, मंत्रणाकारी मंत्रणारे से प्राधान्यता दे मंत्रणा को प्रथम स्थान दे। तबे विश्वासी मानकर जीवन रो प्राथमिकता कौन अटे? ईश्वरंकर वाक्यता प्रकाश। अनेक समय रे आमने अति पुरणा विश्वासी हेले मध्य किंबा जने साधारण व्यक्ति हेले मध्य कृष्ण को जाणि नथिले मध्य आम जीवन रो प्राथमिकता कौन हेबा आवश्यक? व्हाट शुड बी द प्रायोरिटी ऑफ आवर लाइफ? आम जीवन में कौन प्राथमिकता दे? कई कई परिवार को प्राथमिकता दिखती भल कथ, कई कई स्त्री को प्राथमिकता दिखती भल कथ, कई कई स्वामी को प्राधान्यता दिखती लामान को प्राधान्यता दिखती ठीक कथा, किंतु विश्वासी भाव आम मैंने प्राथमिकता कौन देवा आवश्यक? प्रथम आम कौन करवा आवश्यक? गोटे पद आपण मान सम्मुखें रखी माथ्यो को लिखित सुसमाचार तार छाय तार 33 पद एथेरे लिखा जाए एणु कौन खाइबा अबा कौन पीबा कि अबा कौन पिंधिबा एहा कहि चिंतित हो नाही। कारण विजाती माने एई सब विषय खोजी बुलंती आउ एई समस्त विषय जे तुम मानकर प्रयोजन ताहा तुम मानकर स्वर्गस्थ पिता जानती। किंतु तुम्हें माने प्रथम रे ताहांकर राज्य ओ धार्मिकता अन्वेषण कर आउ ए समस्त विषय मध्य तुम मानको दिया जिवो। माथियो जने करग्राही थी रास्ता कडले कर आदाय करूतिबा समय रे प्रभु येशु ताको डाकिले कहले माथियो तुमे मोर अनुगमन कर। से धन टंका बा जहा तांकर कागज पत्र थिला सब छाडी प्रभु येशुंकर अनुगमन करिबा को लागि से टंका हिसाब करिबा टंका किपरि संचय करा जिवो, कौटी इन्वेस्टमेंट कले लाभ अच्छी आउ कौटी केते कलंतर मिलिबो सुध मिलिबो ए समस्त विषय से जानते। तेणुकरी से पवित्र आत्मा को साहाज्य रे मनुष्य रे संचय विषय सेतिरे से प्रकाश करुछन्ते। कौन कहुछन्ते? जेउ धन तुम्हें संचित करुअछ जगत मध्य ताहा जे क्षय पाइजिबो एहा कि तुम्हें जाणो नाही।
କିନ୍ତୁ ସ୍ୱର୍ଗରେ ଯେଉଁ ଧନ ସଞ୍ଚିତ ହେବ ତାହା କୌଣସି କୀଟ କ୍ଷୟ କରିପାରିବ ନାହିଁ, କୌଣସି ଦସ୍ୟୁ ତାହା ଚୋରି କରିପାରିବ ନାହିଁ, କି କେହି ଜବରଦସ୍ତି ତମଠାରୁ ଛଡ଼ାଇ ନେବେ ନାହିଁ। ଏପରି ଧନ ହେଲା ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତାର ଅନ୍ୱେଷଣ। ସେ କହୁଅଛନ୍ତି ଯେ ତୁମ୍ଭର ଚିନ୍ତା ଏ ସମସ୍ତ ବିଷୟ ପ୍ରତି ନ ହୁଏ, ବିଜାତିମାନଙ୍କ ପରି ତୁମେ ଚିନ୍ତା କର ନାହିଁ। ବିଜାତି ମାନେ କଣ ପିନ୍ଧିବେ, କଣ ଖାଇବେ, କି ପ୍ରକାର ଘରେ ରହିବେ, କି ପ୍ରକାର ଗାଡି ଚଲେଇବେ, ଏ ସମସ୍ତ ଚିନ୍ତା କରନ୍ତି, କିନ୍ତୁ ତୁମେ ସେ ସମସ୍ତ ବିଷୟରେ ଚିନ୍ତା କର। ତୁମେ କଣ ଚିନ୍ତା କରିବ, କଣ ଅନ୍ୱେଷଣ କରିବ, କେଉଁ ବିଷୟରେ ତୁମେ ଖୋଜିବ, ନା ପ୍ରଥମେ ଈଶ୍ୱରଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବ। ପ୍ରିୟ ବନ୍ଧୁମାନେ, ପ୍ରଭୁ ଚାହାନ୍ତି ଆମର ପ୍ରଥମ ବିଷୟ ଈଶ୍ୱରଙ୍କର ରାଜ୍ୟ ଆଉ ଧାର୍ମିକତାକୁ ଅନ୍ୱେଷଣ କରିବା। କଣ ଈଶ୍ୱରଙ୍କର ରାଜ୍ୟ ଆଉ ଧାର୍ମିକତା? ଯଦି ଆମମାନେ ରୋମିଓ ପୁସ୍ତକ ଯଦି ତାର ଆମମାନେ 14 ଅଧ୍ୟାୟ ଦେଖିବା, ତାର 17 ପଦରେ ଧାର୍ମିକତା ବିଷୟରେ ଗୋଟେ କଥା ଲେଖା ଅଛି ଯେ ଏହି ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା କଣ ଅଟେ। 14:17 ପଦ ପଢ଼ିବା, କାରଣ ଈଶ୍ୱରଙ୍କର ରାଜ୍ୟ ଭୋଜନ ପାନ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ ଅଟେ। ଏହି ବିଷୟକୁ ଅନ୍ୱେଷଣ କରିବା ପାଇଁ ପ୍ରଭୁ ଆଜି ଆମମାନଙ୍କୁ ଅପେକ୍ଷା କରନ୍ତି। ଈଶ୍ୱରଙ୍କର ରାଜ୍ୟ ହେଉଛି ଧାର୍ମିକତା। କଣ ସେ ଧାର୍ମିକତା ବା ଈଶ୍ୱରଙ୍କର ରାଜ୍ୟ? ଭୋଜନ ପାନର ବିଷୟ ନୁହେଁ, କିନ୍ତୁ ଧାର୍ମିକତା, ଶାନ୍ତି ଓ ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଆଜି ଏକ ବିଶ୍ୱାସୀର ଅନ୍ୱେଷଣ ଧାର୍ମିକତା ବିଷୟରେ ହେଉ, କୋଉଠି ସେ ଈଶ୍ୱରଙ୍କର ବାକ୍ୟ ଅଧିକ ଶୁଣିପାରିବ, କେମିତି ଭାବରେ ସେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରିପାରିବ, କି ପ୍ରକାରେ ସେ ପ୍ରତିଟି ଉପାସନାରେ ଯୋଗ ଦେଇପାରିବ, କଣ କଲେ ସେ ଅନ୍ୟମାନଙ୍କର ଉପକାରରେ ବ୍ୟବହାର ହେଇପାରିବ, କଣ କଲେ ସେ ସୁସମାଚାରକୁ ନେଇ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇ ପାରିବ, ଏହି ଧାର୍ମିକତା ଆଜି ଆମମାନେ କଣ ଲୋଡ଼ୁଅଛୁ, ଆଜି ଆମମାନେ କଣ ଖୋଜୁଅଛୁ? ଧାର୍ମିକତା ଲୋଡ଼ୁଅଛୁ କି, ନା ଅନ୍ୟ କୌଣସି ବିଷୟ ଆମମାନେ ପ୍ରାଧାନ୍ୟତା ଦେଉ? ଆଜି ମଣ୍ଡଳୀର ବିଶ୍ୱାସୀ ଭାବରେ ହେଉ, ନେତା ଭାବରେ ହେଉ, ପାଳକ ଭାବରେ ହେଉ, ଆଜି କି ଆମମାନେ ଆସନର ଅନ୍ୱେଷଣ କରୁଅଛୁ, ନା ଧାର୍ମିକତାର ଅନ୍ୱେଷଣ କରୁଅଛୁ? ଆତ୍ମିକ ବିଷୟ ପ୍ରତି ଆମେ ଆସକ୍ତ ଅଟୁ, ନା ଆମମାନେ କୌଣସି ଜାଗତିକ ବିଷୟ ପ୍ରତି ଆସକ୍ତ ଅଟୁ? ଏହା ଆମମାନଙ୍କୁ ଜାଣି ରଖିବା ଆବଶ୍ୟକ। ଧାର୍ମିକତାର ବିଷୟ ଅନ୍ୱେଷଣ କରିବା, ହେ ପ୍ରଭୁ ମୁଁ ବାଇବଲ ପଢିବା ଦ୍ୱାରା ମତେ ନୂଆ ନୂଆ ଶିକ୍ଷା ଦିଅ, ମୁଁ କଣ ଶିଖିବି, ଏମିତି କଣ ବିଷୟ ଅଛି ଯାହା ମୁଁ ଆଜି ପର୍ଯ୍ୟନ୍ତ ଶିଖିପାରି ନାହିଁ, ମୁଁ କରିପାରି ନାହିଁ, ଏପରି ରହସ୍ୟ ବିଷୟ ଯଦି ଅଛି ମତେ ତୁମେ ଦେଖା ପ୍ରଭୁ ଦେଖି। ଈଶ୍ୱରଙ୍କର ବାକ୍ୟ ସେତେ ଗଭୀର, ତେବେ ଧାର୍ମିକତାର ଅନ୍ୱେଷଣ କର। ତାପରେ ଈଶ୍ୱରଙ୍କର ରାଜ୍ୟ କଣ? ନା ଶାନ୍ତି। ଏଇ ଶାନ୍ତି ଅନ୍ୱେଷଣ କର। ବାକ୍ୟରେ ଲେଖା ଅଛି ଶାନ୍ତିକାରକ ଲୋକେ ଶାନ୍ତିକାରକ ଲୋକେ ଧନ୍ୟ। ବାସ୍ତବରେ ଏଇ ଶାନ୍ତିକୁ ଆମେ ଅନ୍ୱେଷଣ କରିବା। ଆଜି ମୋର ଏବଂ ମୋର ସ୍ତ୍ରୀର ମଧ୍ୟରେ ଶାନ୍ତିର ସମ୍ପର୍କ ଅଛି କି? ଆଜି ମୋର ଏବଂ ମୋ ଭାଇର ମଧ୍ୟରେ ଶାନ୍ତିର ସମ୍ପର୍କ ଅଛି କି? ନା ବର୍ଷ ବର୍ଷ ହେଇଗଲା ମୁଁ ଭାଇର ମୁଖ ଦେଖିନାହିଁ, ଜାକୁବଙ୍କ ପରି ମୁଁ ଏସର ମୁଖ ଦେଖିନାହିଁ, 20 ବର୍ଷ ବିତିଗଲା କିନ୍ତୁ ଭାଇ ସହିତ ମୁଁ ସାମ୍ନାସାମ୍ନି କରିପାରୁନାହିଁ, ତାକୁ ଦେଖିବା ପାଇଁ ମୋର ଇଚ୍ଛା ନାହିଁ। ସାଧାରଣ କଥାରେ ଆମେ ଆମର ସମ୍ପର୍କକୁ ଛିନ୍ନ କରିଦେଉ। ମୋ ବାହାଘର ବେଳେ ମୋ ଭାଇ ଆସିଲାନି, ମୋ ଝିଅର ବାହାଘର ବେଳେ ମୋର ଭଉଣୀ ଆସିଲାନି, ମୁଁ ଅସୁସ୍ଥ ହେଇକି ପଡ଼ିଥିଲି ମୋ ଭାଇ ମୋତେ ଦେଖିବାକୁ ଆସିଲାନି, ଆଉ ମୁଁ ତା ଘରକୁ ଯିବି ନାହିଁ, ଆଉ ମୁଁ ତା ସହିତ ସମ୍ପର୍କ ରଖିବି। ବର୍ଷ ବର୍ଷ ହେଇଯାଉଛି ମୋର ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଆପଣଙ୍କର ଭାଇ ଭଉଣୀର ଘରକୁ ଯାଇନାହାନ୍ତି, ଟିକେ ମନେ କରନ୍ତୁ ତ, କି ବିଶ୍ୱାସୀ ଆପଣମାନେ, କି ବିଶ୍ୱାସୀ ମୁଁ? ଯଦି ଏହି ପ୍ରକାର ସମ୍ପର୍କ ରଖି ଆମେ ଜଗତରେ ବାସ କରି ନିଜକୁ କହୁଅଛୁ ଖ୍ରୀଷ୍ଟିଆନ ବୋଲି, ଆଜି ପଡ଼ୋଶୀର ଘରକୁ ଆମେ କେବେ ଯାଇପାରିନାହୁଁ, କାରଣ ପଡ଼ୋଶୀ ସହିତ ଆମମାନଙ୍କର ସମ୍ପର୍କ ଶାନ୍ତିର ସମ୍ପର୍କ ନୁହେଁ, କି ଆମମାନେ ତା ସହିତ ମଧ୍ୟ ଶାନ୍ତିର ସମ୍ପର୍କ ଅନ୍ୱେଷଣ କରୁନାହୁଁ, କେମିତି ଆମେ ଶାନ୍ତିରେ ବାସ କରିବୁ? ନା
ସେ ଯଦି ମୋ ବାଉଣ୍ଡରୀରେ ଅଳିଆ ପକେଇଲା, ମୁଁ ତା ବାଉଣ୍ଡରୀରେ ଆହୁରି ଅଧିକ ଅଳିଆ ପକେଇ, ମୋ ବିରୁଦ୍ଧରେ ଯଦି ସେ କିଛି କହିଲା, ମୁଁ ତା ବିରୁଦ୍ଧରେ ଗୋଟିଏ ଲେଖା ଛାଡ଼ିଦେବି ଆଉ ହ୍ୱାଟ୍ସଆପ୍ରେ। ପ୍ରିୟ ବନ୍ଧୁମାନେ, ଶାନ୍ତିର ଅନ୍ୱେଷଣ କରିବା ହିଁ ଈଶ୍ୱରଙ୍କର ରାଜ୍ୟର ଅନ୍ୱେଷଣ। ଆଜି ମୋ ମଣ୍ଡଳୀରେ ଶାନ୍ତି ଅନ୍ୱେଷଣ କରୁଅଛି କି? ଆଜି ମୁଁ ମୋର ପରିବାର ମଧ୍ୟରେ, ବନ୍ଧୁମାନଙ୍କ ମଧ୍ୟରେ ଶାନ୍ତିର ଅନ୍ୱେଷଣ କରୁଅଛି କି? ଆଜି ମୋର କାର୍ଯ୍ୟକ୍ଷେତ୍ରରେ କେହି ମୋତେ ତଳେ ପକେଇକି ଉପରକୁ ଚାଲିଯିବ, ମୁଁ ତାହା ସହିପାରିବିନି। ମୁଁ କି ଆଜି ସେମାନଙ୍କ ସହିତ ଶାନ୍ତିର ଅନ୍ୱେଷଣ କରୁଅଛି? ପ୍ରଭୁ କହୁଅଛନ୍ତି, ତୁମେ ଧାର୍ମିକତା ଅନ୍ୱେଷଣ କର, ତୁମେ ପ୍ରଥମେ ଶାନ୍ତିର ଅନ୍ୱେଷଣ କର, ଏବଂ ଆଉ କଣ ଅନ୍ୱେଷଣ କରିବ ନା, ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ, ପବିତ୍ର ଆତ୍ମାଙ୍କଠାରେ ଆନନ୍ଦ। ବାସ୍ତବରେ ମୋର ପ୍ରିୟ ବନ୍ଧୁମାନେ, ଏହି ପବିତ୍ର ଆତ୍ମା ଯେତେବେଳେ ଆମମାନଙ୍କୁ ନିୟନ୍ତ୍ରଣ କରନ୍ତି, ସେ କଷ୍ଟ, କ୍ଲେଶ, ଦୁଃଖ, ତାଡ଼ନା, ରକ୍ତ, ବାଧା, ଏସବୁରେ ମଧ୍ୟ ଆନନ୍ଦ ଆସେ। ତେଣୁକରି ତ ପ୍ରେରିତ ପାଉଲ କହିଲେ ଯେ ତୁମେମାନେ ଈଶ୍ୱରଙ୍କ ଠାରେ ଆନନ୍ଦ କର, ଆଉ ଥରେ ମୁଁ କହୁଛି ପୁନଶ୍ଚ ତୁମେ ଆନନ୍ଦ କର। ଫିଲିପିର କାରାଗାର ମଧ୍ୟରେ ପାଉଲ ଏବଂ ସିଲା ଯେତେବେଳେ ରକ୍ତାକ୍ତ ଅବସ୍ଥାରେ, କାରଣ ଆମେ ସେଥିରେ ପଢ଼ୁ ଯେ ବହୁତ ମାଡ଼, ବହୁତ ପ୍ରହାର କରାଇଲା ପରେ ସେମାନଙ୍କୁ ଭିତର କୋଠରୀ ମଧ୍ୟରେ ତାଙ୍କୁ ରଖାଗଲା, ଯେଉଁ କୋଠରୀକୁ ଆଲୁଅ ପ୍ରବେଶ କରୁନଥିଲା, ଯେଉଁ କୋଠରୀକୁ ଜଳବାୟୁର ସୁବିଧା ନଥିଲା, ଯେଉଁ କୋଠରୀ ମଧ୍ୟରେ ଅନ୍ୟ କିଛି କୌଣସି ସୁବିଧା ନଥିଲା, ଯେଉଁ କୋଠରୀ ମଧ୍ୟରେ କି ଅଧିକ ତାଡ଼ନା, କଷ୍ଟ ପାଇଲା ଭଳିଆ ଏକ କୋଠରୀ ମଧ୍ୟରେ ତାଙ୍କୁ ରଖିଲେ। କିନ୍ତୁ ଅର୍ଦ୍ଧରାତ୍ର ସମୟରେ ପାଉଲ ଏବଂ ସିଲା ସ୍ତବଗାନ କରୁଛନ୍ତି, ପ୍ରଶଂସା କରୁଛନ୍ତି, କାହିଁକି? କାରଣ ତାହା ହେଉଛି ପବିତ୍ର ଆତ୍ମାଙ୍କ ଠାରେ ଆନନ୍ଦ। ଆଜି ଆପଣଙ୍କ ଠାରେ ସେ ପବିତ୍ର ଆତ୍ମାଙ୍କର ଆନନ୍ଦ ଅଛି କି? ପବିତ୍ର ଆତ୍ମା ଈଶ୍ୱର ଯେତେବେଳେ ଆମ ହୃଦୟ ମଧ୍ୟରେ ବାସ କରନ୍ତି, ମୋର ପ୍ରିୟ ବନ୍ଧୁମାନେ, ସେତେବେଳେ ହିଁ ଆମମାନଙ୍କ ଠାରେ ସେ ପବିତ୍ର ଆତ୍ମାର ଆନନ୍ଦ ଆସିବ। ଆମେ ଭାଇକୁ ଭାଇ ପରି ଦେଖିପାରିବା, ସ୍ତ୍ରୀକୁ ସ୍ତ୍ରୀ ପରି ଦେଖିପାରିବା, ପାଳକଙ୍କୁ ପାଳକ ପରି ଦେଖିପାରିବା। ମୁଖ ଖୋଲି ଚାରିଗୋଟି କଥା ପାଳକଙ୍କ ମୁହଁରେ ଫୋପାଡ଼ି ଦେବା ପାଇଁ ବେଳେ ବେଳେ ଆମେ ଦୁଃସାହସ କରିଥାଉ। ଆମେ କହିବା ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି ଜଣାପଡ଼ିଯିବ, ପରଭାଷାରେ କେବଳ ନୁହଁ କିନ୍ତୁ ତାର ଆଚରଣରେ ସେ ଜଣାପଡ଼ିଯିବ ଯେ ଏ ପବିତ୍ର ଆତ୍ମାରେ ଆନନ୍ଦ କରୁଅଛି, ପବିତ୍ର ଆତ୍ମାରେ ଆନନ୍ଦ କରୁଅଛି। ତେଣୁ ପ୍ରଥମରେ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ପ୍ରଭୁ କଣ କରିବେ, ଏ ସମସ୍ତ ବିଷୟ ତୁମକୁ ଦେବେ। ଦବା ପରମେଶ୍ୱର ସେହି ଅଟନ୍ତି, ତେବେ ଆମେ କାହିଁକି ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ ନ କରିବା? ଜଣେ ଛୁଆ ଯେତେବେଳେ ସ୍କୁଲକୁ ଆସେ, ସ୍କୁଲରୁ ବାପା ଯେତେବେଳେ ତାକୁ ବାଇକ୍ରେ ନେଇକିରି ଆସନ୍ତି, କି ସାଇକେଲରେ ନେଇକିରି ଆସନ୍ତି, କି ଚଲେଇ ଚଲେଇକିରି ଆଣନ୍ତି, କଣ ହେଇଥାଏ, ସଫା ଡ୍ରେସ୍ ଯାହା ପିନ୍ଧିକିରି ଯାଇଥିବ, ଆସିଲା ବେଳେ ମଳି ଦୃଶ୍ୟ, ତାର ସକ୍ସ ଗୋଟେ ଖୋଲା ହେଇଥିବ, ଗୋଟେ ସକ୍ସ ପିନ୍ଧିଥିବ, ଜୋତାର ଲେସ୍ ଗୁଡାକ ଖୋଲା ହେଇଯାଇଥିବ, ତାର ବ୍ୟାଗ୍ର ଚେନ୍ ଗୁଡାକ ଖୋଲା ହେଇଯାଇଥିବ, ତାର ପାଣି ବୋଟଲର ଠିପି ନଥିବ, ଆଉ ଯୋଉ ଟିଫିନ୍ ବକ୍ସର ଆଉ ଟିଫିନ୍ ମଧ୍ୟ ସେ ଖାଇକିରି ତା କଇଁଟା ସେମିତି କରିକିରି ପକେଇକିରି ରଖିଥିବ। ସେପରି ଭାବରେ ସେ ଆସେ, ତାର ଆଇଡେଣ୍ଟିଟି କାର୍ଡ ଆଗରେ ଯାହା ଝୁଲା ଯାଇଥିବ ଗଲାବେଳେ, ତାହା ପଛରେ ଝୁଲିକିରି ପଡ଼ିଥିବ, ଟାଇ ଅଧା ଖୋଲା ହେଇକିରି ପଡ଼ିଥିବ। ଏଇ ଅବସ୍ଥାରେ ଛୁଆଟି ଆସେ, ଆସିଲା ବେଳେ ଯେତେବେଳେ ଘରେ ପହଞ୍ଚେ, ସାଙ୍ଗେ ସାଙ୍ଗେ ସେ କଣ କରେ ନା, ତାର ଗୋଟେ ଗୋଟେ ଜୋତାକୁ ଫିଙ୍ଗେ, ସେ ଗୋଡ଼ରୁ ବାହାର କରିକିରି ଫିଙ୍ଗିବ, ସକ୍ସକୁ ବାହାର କରିକିରି ଫିଙ୍ଗିବ, ତାର ଡ୍ରେସ୍କୁ ବାହାର କରିକି ଫିଙ୍ଗିବ, ସାଙ୍ଗେ ସାଙ୍ଗେ ଅନ୍ୟ ଡ୍ରେସ୍ ପିନ୍ଧିକିରି କିଚେନ୍କୁ ଦୌଡ଼ିକି ଯିବ, କହିବ ମା ମୋତେ ଖାଇବାକୁ ଦେ, ମୁଁ ଖେଳିବି। କିଛି ଦେଲା ପରେ ସେ ଖେଳିବାକୁ ଯିବ, ଖେଳିବ, ଖେଳିଲା ପରେ ଆସିବ ଏବଂ ହୋମୱାର୍କ କିଛି କରିବ, ଖାଇକିରି ଶୋଇପଡ଼ିବ। ସକାଳେ ଯେତେବେଳେ ଉଠିବ, ମା ଯେତେବେଳେ ତାକୁ ଉଠେଇ ଦେବେ, ତାର ଆଉ ଚିନ୍ତା ନଥିବ ଯେ ତାର ଫିଙ୍ଗା ଫାପଡ଼ା କରିଥିବା ସେହି ଜୋତା କୋଉଠି ଅଛି, ତାର ଟାଇ କୋଉଠି ଅଛି, ତାର ଆଇଡେଣ୍ଟିଟି କାର୍ଡ କୋଉଠି ଅଛି, ତାର ପାଣି ବୋଟଲର ଠିପି କୋଉଠି ଅଛି, ତାର ଟିଫିନ୍ ବକ୍ସ କେମିତି ଅଛି, ତାର ଡ୍ରେସ୍ ପତ୍ର ଆଇରନ୍ ହେଇଛି କି ନାହିଁ, ତାହାର ସେ ଚିନ୍ତା ନାହିଁ। କାରଣ ସେ ଜାଣେ ତାର ମା ତାକୁ ଠିଆ କରେଇ ଗୋଟିଏ ଗୋଟିଏ ପିନ୍ଧେଇ ଦେବ, କାରଣ ମା ତାର ସହ ଭବିଷ୍ୟତକୁ ସାଇତି କରିକି ରଖିଛି। ସେ ଯେତେବେଳେ ଗୋଟିଏ ପରେ ଗୋଟିଏ ପରେ ଗୋଟିଏ ପରେ ମାଗିବ, ମୋ ଟାଇ କାହିଁ, ମୋ ମୋର ଆଇଡେଣ୍ଟି କାର୍ଡ କାହିଁ, ମୋର ଟିଫିନ୍ କାହିଁ, ମୋର ବହି କାହିଁ, ମୋର ଖାତା କାହିଁ, ମୋର ପେନ୍ କାହିଁ,
तेणुकरी प्रभु कहिले प्रथमे ईश्वरंकर राज्य धार्मिकता तुम्हें अन्वेषण कर आम सबकि तुमको देवा तेरे विश्वासी भाई भाई मैंने आज आम मान प्रथम अन्वेषण विषय है कौन ना ईश्वर राज्य आमिकता विषय आ गोटे विषय मैंने प्रथम देखा जहाँकि माथियों लिखित सुसमाचार तार तेर अध्याय तार तीस पद माथियों लिखित सुसमाचार तार तेर अध्याय तार तीस पद एथेरे लेखा जाए शस्य न काटिबा जाए दुहिकि एकाठी बढ़िबा को छाड़ी दियो आउ शस्य काटिबा समय रे मु कटाळी मानको कहिबि पोड़िबा पई आगे बाळुंगा एकाठी करि बिडा बांध किंतु कहम मो मान रे संग्रह करि रख एथेरे लेखा गला आगे बाळुंगा एकाठी करि बिडा बांध कहा जाउछि प्रथमे आम मानको बाळुंगा गुडा को पाटिबा आपण कहिबे नाही आज्ञा मो जीवन रे बाळुंगा कोठी पडिबो मु तो गोटे बाप्टिस्ट मंडळी रो सभ्य आ मु सुंदर भाव रे गिरजा को जाए सप्ता लुगा पिंधे बसिकिरि वाक्य सुने शांति रे आनंद रे फेरि आसे प्रभुंकर मेजर अंशी हुए मु प्रार्थना मीटिंग को जाए मु अन्यान्य विषय सब को जाए आज्ञा मोर कौन बा बाळुंगा कोठी कोठी प्रिय बंधु माने दृष्टांत रे प्रभु जी सही कथा कहिले जणे लोक जते बळे भल बीज बुणिले रात्रि काल रे समस्ते शयन करथिबा समय रे शैतान आसी कोन कला बा शत्रु आसी कोन कला ना से बाळुंगा बुणि दे चालिगला मोर प्रिय बंधु माने चारि गोटि चारि प्रकार रो भूमि कथा ईश्वरंकर वाक्य रे लेखा जाय जते बळे बीज बुणाली बुणिबा निमन्ते गला आउ से बाट पाखरे पडिला कंटा बुदारे पडिला पथुरिया भूमि रे पडिला पुणि उत्तम भूमि रे पडिला तेबे आज जेउ बीज पडियो छि ता सहित आम मानकर अजाग्रत समय रे आमे मृत प्राय थिबा समय रे आमे असतर्क थिबा समय रे शैतान आनी आम मानकर क्षेत्रे मध्य कोन करूची ना बाळुंगा बुणी दिछि वर्तमान बाळुंगा एवं उत्तम शस्य से माने सांगरे बढ़ुछन्ति बाळुंगा एवं उत्तम शस्य से माने सांगरे बढ़ुछन्ति प्रभु कहले जे प्रथमे तुम्हें बाळुंगा मानको बाहर कर तेबे जाय कोन करिबा ताको बाहर करिकि बांध अग्नि रे पुड़ीबा मोर प्रिय बंधु माने आज आपणकर जीवन रो बाळुंगा को बाहर करिवार आवश्यक अछि मोर जीवन रो बाळुंगा गुडा को बाहर करिवार आवश्यक अछि तेबे ही मो स्त्री को स्त्री परि देखिबि घर को आसिले मो स्त्री मो चाकराणी घर को आसिले मोर पिला माने मोर चाकर करि मो चित्कार करे पाटी करे गंडगोल करे अशांति करे प्रिय बंधु माने काहे कि कारण से हृदय बाळुंगा रे परिपूर्ण से आखिर बाळुंगा बाहर करंतु समस्त उत्तम देखा जिवे आखिर बाळुंगा थिबारु आमे जहा को देखिले मध्य से मंद बोली कहुचु जहा कथा सुनिले मध्य से मंद कहुचु बोली सुनुचु आ जहा को आ माने देखु तारो तारो मंद विषय आ माने को देखा जाउचि काहे कि ना आखिर बाळुंगा अछि आखिर बाळुंगा जदि काढि देबा तबे निश्चित भाव रे आमने मनुष्य को मनुष्य करी देखिबा विश्वासी को विश्वासी करी देखिबा प्रभुंकर लोक को प्रभुंकर लोक परि देखिबा आमे सम्मान देबा व्यक्ति को सम्मान देला परि देखिबा जदि आमने आखिर बाळुंगा काढि हे मोर जुवा युवती माने आज आपणकर कान रु बाळुंगा बाहर करि दियंतु तेबे सेही रंग रस रो संगीत सेही फिल्म जगत रो अश्लील गीत गुडाक ताहा आपणको भल लागिब से बाळुंगा बाहर करि देले ईश्वरंकर प्रशंसा गीत से कर्ण दे हृदय मध्ये प्रवेश करिवो एवं आपण मानकर जीवन बदलि जीव ओ मध्य सेहि परि चलचित्र जगतर समस्त संगीत को बहुत प्रेम करथिले गीत गाउथिले किंतु जेते बेले मो कर्णर मो बाळुंगा बाहर करि सेते बेले ईश्वरंकर स्तवगान ईश्वरंकर वाक्य सुनिबा सेहि कर्ण द्वारा प्रवेश मोर हृदय मध्य प्रवेश कला जहा फल जीवन रे परिवर्तन हो शांति आनंद प्राप्त तेरे प्रथम कौन बाहर करिबा बाळुंगा बाहर कर देवा को पड़ो जदि बाहर बाळुंगा को बाहर करिबा नाही तेबे मोर प्रिय बंधु माने आमे निश्चित भाव रे कौन अबाट रे जानि जेबा आमे जहा सुनिबा कथा ता सुनि पारिबा नाही परम गीत जदि आपण माने तार तीन पद तीन पर्व एक पद पढ़े
ଏଥିରେ ଗୋଟେ କଥା ଲେଖା ଅଛି, ଯାହାକୁ ମୋର ପ୍ରାଣ ପ୍ରେମ କରେ ତାଙ୍କୁ ମୁଁ ରାତ୍ରି କାଳେ ଆପଣା ଶଯ୍ୟାରେ ଖୋଜିଲି। ମୁଁ ତାଙ୍କୁ ଖୋଜିଲି ମାତ୍ର ପାଇଲି ନାହିଁ। ଆମେ ଖୋଜୁଛୁ ତାଙ୍କୁ ପାଇବା ପାଇଁ, କିନ୍ତୁ ଆଖିରେ ବାଳୁଙ୍ଗା ଥିବାରୁ ଆମେ ପାଇପାରୁନାହୁଁ। ଦୁଇ ପଦରେ ଦେଖନ୍ତୁ, ମୁଁ କହିଲି ମୁଁ ଏବେ ଉଠି ନଗର ଭ୍ରମଣ କରିବି, ଯାହାକୁ ମୋ ପ୍ରାଣ ପ୍ରେମ କରେ ତାଙ୍କୁ ମୁଁ ଗଳି ଗଳି ଓ ଛକେ ଛକେ ଖୋଜିବି। ମୁଁ ତାଙ୍କୁ ଖୋଜିଲି ମାତ୍ର ପାଇଲି ନାହିଁ। କାହାକୁ ପାଇଲେ? ନଗର ଭ୍ରମଣକାରୀ ପ୍ରହରୀମାନେ ମୋତେ ଦେଖିଲେ। ରାସ୍ତାରେ ଚାଲିଗଲା ବେଳେ ମୁଁ ନଗର ଭ୍ରମଣକାରୀ ଲୋକମାନଙ୍କୁ, ଯେଉଁମାନେ କି ବୁଲୁଥିବେ ରାତି ସାରା ଦିନ ସାରା, ସେମାନଙ୍କୁ ଦେଖିଲି, କିନ୍ତୁ ମୋର ପ୍ରିୟତମକୁ ମୁଁ ଦେଖିପାରିଲି ନାହିଁ। ମୁଁ ସେମାନଙ୍କୁ ପଚାରିଲି, ଯାହାଙ୍କୁ ମୁଁ ପ୍ରାଣ ପ୍ରେମ କରେ ତାଙ୍କୁ କି ତୁମେମାନେ ଦେଖିଲ? ସେମାନଙ୍କୁ ଛାଡ଼ିବାର ଅଳ୍ପ କ୍ଷଣ ଉତ୍ତାରେ, ଯାହାଙ୍କୁ ମୁଁ ପ୍ରାଣ ପ୍ରେମ କରେ ତାଙ୍କୁ ପାଇଲି। ବାଳୁଙ୍ଗାକୁ ବାହାର କଲା ପରେ ଯାହାଙ୍କୁ ମୋ ପ୍ରାଣ ପ୍ରେମ କରେ ମୁଁ ତାଙ୍କୁ ପାଇଲି। ବାଳୁଙ୍ଗାକୁ ବାହାର କଲା ପରେ ମୋର ପ୍ରିୟତମ ବରଙ୍କୁ ମୁଁ ପାଇଲି। ତ ପ୍ରଥମରେ ବାଳୁଙ୍ଗାକୁ ବାହାର କରିବା, ବାଳୁଙ୍ଗାକୁ ଯଦି ବାହାର କରିପାରିବା ନାହିଁ ତେବେ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ପ୍ରେମ କରୁଥିବା ବ୍ୟକ୍ତିଙ୍କୁ ଦେଖି ପାରିବା ନାହିଁ। ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ପ୍ରଥମରେ ଜୀବନରୁ ବାଳୁଙ୍ଗାକୁ ବାହାର କରିଦିଅ। ପୁଣି ରୋମିଓ ପୁସ୍ତକ ତାର ଏକ ଅଧ୍ୟାୟ ତାର ଆଠ ପଦ ଆମମାନେ ପଢିବା। ଏଥିରେ ଲେଖା ଅଛି, ପ୍ରଥମରେ ତୁମମାନଙ୍କର ବିଶ୍ୱାସର ସୁସମ୍ବାଦ ଯେ ସମୁଦାୟ ଜଗତରେ ଶୁଣାଯାଉଅଛି, ଏ ନିମନ୍ତେ ମୁଁ ତୁମ୍ଭ ସମସ୍ତଙ୍କ ସକାଶେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ମୋର ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ସମସ୍ତଙ୍କ ନିମନ୍ତେ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଅଛି। ପ୍ରଥମରେ ବିଶ୍ୱାସୀମାନେ ଧନ୍ୟବାଦ ଦେବାର ଶିଖିବା। ଶତ୍ରୁକୁ ଦେଖିଲେ ମଧ୍ୟ ଧନ୍ୟବାଦ, ଶତ୍ରୁ ବଢ଼ୁଥିଲେ ମଧ୍ୟ ଧନ୍ୟବାଦ, ଶତ୍ରୁମାନେ ତାଙ୍କର କାର୍ଯ୍ୟରେ ଉନ୍ନତ ହେଉଥିଲେ ମଧ୍ୟ ପ୍ରଭୁଙ୍କୁ ଧନ୍ୟବାଦ। ମନ୍ଦ କାର୍ଯ୍ୟ କରି ମଧ୍ୟ ଜଣେ ଯେତେବେଳେ ଉନ୍ନତି ହେଉଛି, ଧନ୍ୟବାଦ ପ୍ରଭୁଙ୍କ ଠାରେ, ପ୍ରଭୁ ମୁଁ ଧନ୍ୟବାଦ ଦେଉଛି ସେ ଲୋକ ପାଇଁ। କିନ୍ତୁ କଣ ହଉଛି ଦେଖନ୍ତୁ, ପ୍ରଭୁ ତାଙ୍କର କାର୍ଯ୍ୟ କରିବେ। ଆମମାନେ ସବୁ ଅବସ୍ଥାରେ ଯଦି ଆମମାନଙ୍କ ବିରୁଦ୍ଧରେ କେହି ଛିଡ଼ା ହେଲେ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। କେହି ଯଦି ଚାରିପଦ କଥା ନିର୍ଦ୍ଦୋଷୀ ଥିବାବେଳେ ଦୋଷୀ କରି କହିଲେ ଧନ୍ୟବାଦ ଦିଅନ୍ତୁ, କାରଣ ଧନ୍ୟବାଦରେ ଯେଉଁ ଶକ୍ତି ଅଛି, ଧନ୍ୟବାଦରେ ଯେଉଁ ଈଶ୍ୱରଙ୍କର ଅନୁଗ୍ରହ ଅଛି, ଧନ୍ୟବାଦ ଦେବାରେ ଯେଉଁ ଶାନ୍ତି ଆନନ୍ଦ ଅଛି ହୃଦୟ ମଧ୍ୟରେ, ତାଠାରୁ କୋଉଠି ମିଳିବ ନାହିଁ। ତେଣୁକରି ପ୍ରଭୁ କହିଲେ କଣ ବୋଲି ଫିଲିପିଓ 4:6-7, କୌଣସି ବିଷୟରେ ଚିନ୍ତିତ ହେବ ନାହିଁ, କିନ୍ତୁ ପ୍ରାର୍ଥନା ବିନତି ଓ ଧନ୍ୟବାଦ ସହ ପ୍ରଭୁଙ୍କର ନିକଟକୁ ସେ ସବୁ ଆଣ। ବ୍ୟସ୍ତ କିଛି ହେବା ଆବଶ୍ୟକ, କେବଳ ତୁମେ ଧନ୍ୟବାଦ ଦିଅ। ପ୍ରଭୁଙ୍କର ମହତ ନାମର ଧନ୍ୟବାଦ ହଉ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ଯେତେବେଳେ ଶିଷ୍ୟମାନଙ୍କୁ ମନୋନୀତ କଲେ, ଲୁକ ପୁସ୍ତକ 10, ସେଇ 70 ଜଣଙ୍କୁ ପଠେଇଲା ବେଳେ ସେ କହୁଛନ୍ତି ଯେ ତୁମେମାନେ ଯେତେବେଳେ ଜଣଙ୍କ ଘରକୁ ଯିବ, ସେଇ ଘରେ ପ୍ରଥମେ ତୁମ ଉପରେ ଶାନ୍ତି ବର୍ତ୍ତୁ ବୋଲି କହିବ। ଆଉ ଯଦି ସେଇ ଗୃହ ମଧ୍ୟରେ କେହି ଶାନ୍ତିକାରକ ଲୋକେ ଥିବେ, ତେବେ ତାହାଙ୍କଠାରେ ସେ ଶାନ୍ତି ଅଧିଷ୍ଠାନ କରିବ, ଏବଂ ସେ ପରିବାରର ଅଶାନ୍ତି, ଅଶୁଚି ଆତ୍ମା, ଅସୁସ୍ଥତାର ଆତ୍ମା, ସମସ୍ତ ଅବାଧ୍ୟତାର ଆତ୍ମା, ଅବଜ୍ଞାର ଆତ୍ମା ଦୂର ହେବ। ବିଶ୍ୱାସୀ ଯେତେବେଳେ ଅନ୍ୟ ବିଶ୍ୱାସୀ ଘରକୁ ଯାଏ, ସେ ଶାନ୍ତି ହେଉ ବୋଲି କହିବା ଆବଶ୍ୟକ, ତେବେ ଯାଇ ସେଥିରୁ କଣ ହେବ, ଶାନ୍ତି ଆସିବ, ଅଶାନ୍ତି ଦୂର ହେବ। ଆଜି ଆମର ପିଲାମାନଙ୍କୁ ମଧ୍ୟ ଅନ୍ୟମାନଙ୍କୁ ଦେଖିଲେ ସ୍ୱାଗତ କରିବାର ଶିଖେଇବାର ଆବଶ୍ୟକ ରହିଛି, ଧନ୍ୟବାଦ ଦେବାର ଶିଖେଇବାର ଆବଶ୍ୟକ ରହିଛି, ତେବେ ଯାଇ ସେମାନେ ଅନ୍ୟମାନଙ୍କୁ ସ୍ୱାଗତ କରିବେ। ଯେପରିକି ଅବ୍ରାହମ ଉଦୁଦିଆ ଖରାରେ 3 ଜଣ ବନ୍ଧୁଙ୍କୁ ଦେଖି ସ୍ୱାଗତ କରି ଆଶୀର୍ବାଦ, ସେହିପରି ଆଜି ଆମମାନଙ୍କୁ ଆଶୀର୍ବାଦ ପାଇବାର ଅଛି, ତେବେ ଆମମାନଙ୍କୁ ଧନ୍ୟବାଦ ଦେବାକୁ ପଡିବ, ଧନ୍ୟବାଦ ଦେବାକୁ ପଡିବ। ଆମମାନେ ଯେତେବେଳେ ଅବ୍ରାହମଙ୍କର କଥା ଦେଖୁ, ସେ 3 ଜଣ ଯେତେବେଳେ ଦୌଡ଼ି ଆସୁଛନ୍ତି ତାଙ୍କ ଆଡ଼କୁ, ଇଏ ଦୌଡ଼ିକିରି ଗଲେ, କହିଲେ ମୋ ଘରେ ସୋଫା ନାହିଁ, ଚେୟାର ନାହିଁ କି ଖଟ ନାହିଁ, ମୁଁ ତମ୍ବୁରେ ବାସ କରୁଛି, ଏଇ ଗଛ ମୂଳ ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ, ମୁଁ ଆପଣଙ୍କର ପାଦ ପ୍ରକ୍ଷାଳନ କରିଦେବି ଏବଂ ଭୋଜନ ନିମନ୍ତେ କିଛି ଆଣିବି।
ତିନି ଜଣ ବନ୍ଧୁ ସେଇଠି ବସିଲେ ତାଙ୍କର ପାଦ ପ୍ରକ୍ଷାଳନ କରାଗଲା ତାପରେ ସେ ଦୌଡ଼ି ଗଲେ ଆଉ ସାରାଙ୍କ ପାଖକୁ ସାରାଙ୍କୁ କହିଲେ ତୁମେ ତିନି ବହଣ ମଇଦା ଅତି ସୂକ୍ଷ୍ମ ମଇଦା ସରୁ ମଇଦା ତୁମେ ବାହାର କର ରୁଟି କର ଉତୁତିଆ ଖରାରେ ସାରା କୌଣସି କଥା ନ କହି ସେ ରୁଟି ବନେଇ ଗୋଠକୁ ଯାଇ ଗୋଟେ ବାଛୁରୀ ନେଇକି ଆସିଲେ ଏବଂ ସେଇ ଦାସକୁ ଦେଇ କହିଲେ ତୁମେ ପ୍ରସ୍ତୁତ କର ଖାଦ୍ୟ ପ୍ରସ୍ତୁତ ହେଲା ରୁଟି ପ୍ରସ୍ତୁତ ହେଲା ଦହି କ୍ଷୀର ଏ ସମସ୍ତ ନେଇ ବନ୍ଧୁମାନଙ୍କ ନିକଟରେ ସେ ପହଞ୍ଚି ପ୍ରିୟ ବନ୍ଧୁମାନେ ସେତେବେଳେ ସେଇ ଦାସମାନେ ମଧ୍ୟରୁ ପ୍ରଭୁ ତାଙ୍କ କଥା ଆସନ୍ତା ଋତୁରେ ଆମେ ଆସିଲା ତୁମର ସାରାଙ୍କର କୋଳରେ ଗୋଟେ ସନ୍ତାନ ପ୍ରିୟ ବନ୍ଧୁମାନେ ସ୍ୱାଗତ କରୁ କରୁ ଧନ୍ୟବାଦ ଦେଉ ଦେଉ ଅନ୍ୟର ପ୍ରଶଂସା କରୁ କରୁ ତେଣୁକରି ପ୍ରେରିତ ପାଉଲ କହିଲେ ତୁମମାନଙ୍କ ନିମନ୍ତେ ମୁଁ ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି ଆଜି ମୋର ଭାଇ ପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି କି ଆଜି ମୋ ସ୍ତ୍ରୀ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି କି ଆଜି ମୋର ବାଳକ ନିମନ୍ତେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି କି ଆଜି ମଣ୍ଡଳୀର କୋଷାଧ୍ୟକ୍ଷଙ୍କ ନିମନ୍ତେ ମୁଁ ଧନ୍ୟବାଦ ଦେଉଛି କି ନା ସମ୍ପାଦକଙ୍କ ନିମନ୍ତେ ଧନ୍ୟବାଦ ଦେଉଛି କି କମିଟି ମେମ୍ବର ନିମନ୍ତେ ମୁଁ ଧନ୍ୟବାଦ ଦେଉଛି କି ଆମେ ଦେଇପାରୁନା ଋତ ପୁସ୍ତକରେ ଯେତେବେଳେ ଆମେ ଦେଖିବା ତାର ଦୁଇ ଅଧ୍ୟାୟ ଚାରି ପଦରେ ଭୟାଜ ଯିଏକି ଜଣେ ଧନଶାଳୀ ଲୋକ ସେ ଯେତେବେଳେ ଆସୁଛନ୍ତି କ୍ଷେତ ଦେଖିବା ପାଇଁ ଅନେକ ଲୋକ ତାଙ୍କର କ୍ଷେତରେ ଫସଲ ଅମଳ କରୁଛନ୍ତି ସେହି ସମୟରେ ସେ ଆସିଲେ ଏବଂ ସେ କହିଲେ ତୁମମାନଙ୍କ ମଧ୍ୟରେ ଶାନ୍ତି ଚାକରମାନଙ୍କୁ ଦାସମାନଙ୍କୁ ସେ କହିନାହାନ୍ତି ତୁମେ ଏଇଟା କର ସେଇଟା କର ସେଇଟା କର ସେଇଟା କର କିନ୍ତୁ ସେ କହିଲେ ତୁମମାନଙ୍କ ମଧ୍ୟରେ ଶାନ୍ତି ସେତେବେଳେ ଯେଉଁମାନଙ୍କ ହାତରେ ଦା ଅଛି ଛୁରୀ ଅଛି ସେମାନେ ସମସ୍ତ ବିଷୟକୁ ରଖିକିରି ସେମାନେ କଣ କରୁଛନ୍ତି ସେମାନେ କହିଲେ ସଦାପ୍ରଭୁ ତୁମକୁ ଆଶୀର୍ବାଦ କର ସଦାପ୍ରଭୁ ତୁମକୁ ଆଶୀର୍ବାଦ କର ମୋର ପ୍ରିୟ ବନ୍ଧୁମାନେ ଭୟାଜ ଯେପରି ସେମାନଙ୍କୁ ସମ୍ବର୍ଦ୍ଧନା ଜଣେଇଲେ ସେହିପରି ଦାସମାନେ ମଧ୍ୟ ତାଙ୍କର ସମ୍ଭତାଙ୍କୁ ସ୍ୱାଗତ କରୁଛନ୍ତି ସେ ହେଲା ଈଶ୍ୱରଙ୍କର ଲୋକମାନଙ୍କର ସ୍ୱଭାବ ଯେ ପରସ୍ପରକୁ ଯେପରିକି ଆମମାନେ ଧନ୍ୟବାଦ ଦେବା ପରସ୍ପରକୁ ଯେପରିକି ଆମେ ଧନ୍ୟବାଦ ଦେବା ପ୍ରଭୁଙ୍କୁ ଧନ୍ୟବାଦ ଦେବା ପରସ୍ପର ନିମନ୍ତେ ପ୍ରଥମେ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବା ଦ୍ୱିତୀୟରେ ଆମମାନଙ୍କର ପ୍ରଥମରେ ବାଳଙ୍ଗା ବାହାର କରିବା ତୃତୀୟରେ ଆମମାନେ ଦେଖୁ ପ୍ରଥମରେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସବୁ ବିଷୟ ପାଇଁ ଚତୁର୍ଥ ବିଷୟ ଆମମାନେ ପଢ଼ିବା ମାଥ୍ୟୁଙ୍କ ଲିଖିତ ସୁସମାଚାର ତାର ତେଇଶ ଅଧ୍ୟାୟ ଏବଂ ତାର ଛବିଶ ପଦ ଏଥିରେ ଲେଖା ଅଛି ହେ ଅନ୍ଧ ଫାରୁସି ଆଗେ ଗିନାର ଭିତର ପରିଷ୍କାର କର ଯେପରି ସେଥିର ବାହାର ମଧ୍ୟ ପରିଷ୍କୃତ ହେବ ତେବେ ପ୍ରଥମେ ଆମମାନେ କଣ କରିବା ନା ପ୍ରଥମେ ଆମମାନେ ଗିନାର ଭିତର ଅଂଶଟିକୁ ପରିଷ୍କାର କରିବା ଗିନାର ବାହାର ବଡ଼ ସୁନ୍ଦର ଦେଖାଯାଉଛି ତାକୁ ଆମେ ସୋକେସରେ ରଖିଛୁ ତାକୁ ସଜେଇକିରି ରଖିଛୁ କିନ୍ତୁ ଭିତରେ ଅଇଁଠାରେ ପରିପୂର୍ଣ୍ଣ ଭିତରେ ଦୁର୍ଗନ୍ଧରେ ପରିପୂର୍ଣ୍ଣ ସେ ହେଉଛି ଆଜି ଆମମାନଙ୍କର ଜୀବନ ଆମମାନଙ୍କର ଜୀବନ ହେଉଛି ଆଜି ସେଇଟା ଆମେ ବାହାରେ ଚାକ ଚମକରେ ଅଛୁ ଆଜି ଆମେ ବାହାରେ ବହୁତ ସୁନ୍ଦର ଦେଖାଯାଉଛୁ ଆଜି ବାହାରେ ଆମେ କେତେ ଭଲ କାର୍ଯ୍ୟ କରୁଛୁ କିନ୍ତୁ ଭିତରେ ଦୁର୍ଗନ୍ଧ ଅଛି ମୋ ପ୍ରିୟ ବନ୍ଧୁ ପ୍ରଭୁ କହିଲେ ହେ ପାରୁସି ଅନ୍ଧ ପାରୁସି ମାନେ ଆଗେ ନିଜର ଗିନାର ଭିତରକୁ ଦେଖ ତାପରେ ଅନ୍ୟ ବିଷୟକୁ ତମେ ଦେଖିବ ବାହାର ପାରୁଛ ଅନେକ ସମୟରେ ଆମେ ନିଜର ଦୁର୍ଗନ୍ଧକୁ ନ ଦେଖି ଆମେ ଅନ୍ୟର ଦୁର୍ଗନ୍ଧକୁ ଦେଖି ଆମେ ତାଙ୍କୁ ଚେତନା ଦେଇଥାଉ ଆରେ ତୋର ସେଇଟା ଭୁଲ ଆରେ ତୋର ସେଇଟା ଭୁଲ ଆରେ ତୋର ଏଇଟା ଭୁଲ ଜଣେ ସ୍ୱାମୀ ନିଜ ସ୍ତ୍ରୀକୁ ବହୁତ ପ୍ରେମ କରୁଥିଲେ ଆଉ ଯେତେବେଳେ ସେ ବାକ୍ୟ ଶୁଣନ୍ତି ଟିଭିରେ ହଉ କି ମୋବାଇଲରେ ହଉ ଯାହାକି ଅନଲାଇନ୍ ଜୁମ୍ରେ ହଉ ଭଲ ବାକ୍ୟ ଯେତେବେଳେ ସେ ଶୁଣିବେ ସେତେବେଳେ ଦୌଡ଼ି ଯିବେ ସ୍ତ୍ରୀଙ୍କ ପାଖକୁ କହିବେ ଆରେ ଶୁଣ ଲ ଶୁଣ ଏ ବାକ୍ୟ ପୁରା ତୋ ପାଇଁ ଶୁଣେ ଏଇଟା କେତେ ସୁନ୍ଦର ବାକ୍ୟ ଦେଖ ସେ ଶୁଣନ୍ତି ସବୁଦିନର ଏହି ଘଟଣା ବେଳେବେଳେ ସ୍ତ୍ରୀ ଶୋଇଥିବେ ଯଦି ତାଙ୍କୁ ଉଠେଇକିରି କହିବେ ଏଇ ଶୁଣେ ଏ ହଉଛି ତୋ ପାଇଁ ଏ ବାକ୍ୟ ଶୁଣ ଭଉଣୀ ମଧ୍ୟ ଦୁଃଖ ହେଲେ ଆରେ କଣ ସବୁବେଳେ ମତେ ଏଇ ବାକ୍ୟ ଶୁଣେଇଲେ ଆଉ ସେ ବାଳକ ବାବୁ କହିଲେ ବାଳକ ବାବୁ ମୋର ଟିକେ ସମସ୍ୟା ହେଇଛି କଣ ସମସ୍ୟା ଭଉଣୀ ନାଇଁ ଘରେ ମୋ ସ୍ୱାମୀ ଯେତେବେଳେ ବି ବାକ୍ୟ ଶୁଣନ୍ତି
ମୋ ନିକଟକୁ ଦୌଡ଼ିକିରି ଆସନ୍ତି ଆଉ କୁହନ୍ତି ଏ ବାକ୍ୟ ତୋରି ପାଇଁ, ଆଉ ସେ ଶୁଣନ୍ତି ନାହିଁ, ସେ ଖାଲି ମତେ କହନ୍ତି ଏ ବାକ୍ୟ ତୋରି ପାଇଁ, ଆମରି ପାଇଁ ବୋଲି ସେ କେବେ କହନ୍ତି ନାହିଁ, ମତେ ହିଁ ସେ କହନ୍ତି ଏ ବାକ୍ୟ ତୋରି ପାଇଁ। ବାଳକ ବାବୁ କହିଲେ ଠିକ ଅଛି, ବାଇବଲରେ ସୁନ୍ଦର ସୁନ୍ଦର ବାକ୍ୟ ରହିଛି, ମୁଁ ତାହା ପ୍ରସ୍ତୁତ କରି ତୁମ ଘରକୁ ଯିବି ଆଉ ତାକୁ ସିଧାସଳଖ କରିବି। ବାଳକ ବାବୁ ଦିନେ ଗଲେ, ବସିଲେ, ଭାଇ ଆସିବାର ଦେଖି, ବାଳକ ବାବୁ ଆସିବାର ଦେଖି ବହୁତ ଖୁସି ହେଇଗଲେ ଭାଇ ଯେ ବାଳକ ବାବୁ ଆସିଛନ୍ତି। ଆଉ ସେମାନେ ଆନନ୍ଦର ସହିତ ବସି ଗୀତ ଗାଇଲେ, ପ୍ରାର୍ଥନା କରି ତାପରେ ବାକ୍ୟ ଆରମ୍ଭ ହେଲା। ଯେତେବେଳେ ବାକ୍ୟ ଆରମ୍ଭ ହେଲା, ବାଳକ ବାବୁ ତାଙ୍କର ଟାର୍ଗେଟରେ ରଖିଛନ୍ତି ଭାଇ ଜଣ, ଆଉ ସେ ଯେତେବେଳେ ଗୋଟିଏ ଗୋଟିଏ ବାକ୍ୟ ପଢୁଛନ୍ତି, ପ୍ରଚାର କରୁଛନ୍ତି, ବୁଝଉଛନ୍ତି, ସେ କହୁଛନ୍ତି ଭିତରର ଗିନା ଦେଖିବାକୁ ପଡିବ, ଭିତରର ଗିନା ଦେଖିବାକୁ ପଡିବ, ତୁମେ ଭିତର ଗିନା ସଫା କରିବାକୁ ପଡିବ, ନିଜର ବାରଙ୍ଗ ବାହାର କରିବାକୁ ପଡିବ, ଏ ସମସ୍ତ କଥା ଯେତେବେଳେ ସେ ପ୍ରକାଶ କରୁଛନ୍ତି, ଆଉ ଭାଇ ବହୁତ ଖୁସି ହେଇଯାଉଛନ୍ତି। ତାଙ୍କର ଆନନ୍ଦ ଦେଖି ବାଳକ ବାବୁ କହିଲେ, ଯା, ମୋର ଲକ୍ଷ୍ୟଟି ସଫଳ ହେଲା, ଆଜି ଭାଇକୁ ମୁଁ ଭଲ ପଦେ କହିଛି, ଶିକ୍ଷା ଦେଇଛି କହି ଆମେନ୍ କରି ଆଶୀର୍ବାଦ ଦୀକ୍ଷା କଲେ। ତାପରେ ଭାଇ ଜଣକ କହିଲେ, ବାସ ବାବୁ ଆପଣ ଆସିକିରି ବହୁତ ଭଲ କଲେ, ବହୁତ ଭଲ କଲେ, କାହିଁକି ନା ଏତେ ସୁନ୍ଦର ସୁନ୍ଦର ବାକ୍ୟ ତ ମୁଁ ଜାଣିନଥିଲି, କିନ୍ତୁ ଆଜି ଆପଣଙ୍କର ମୁଖ ଦେଇ ମୋ ସ୍ତ୍ରୀକୁ ଯେଉଁ ସମସ୍ତ କଥା ସବୁ କହିଛନ୍ତି ସେଥିପାଇଁ ମୁଁ ବେଶ ଆନନ୍ଦିତ। ବାଳକ ବାବୁ ଯେଉଁ ହସ, ଯେଉଁ ଖୁସି, ଯେଉଁ ଆନନ୍ଦରେ ଥିଲେ, ଦେଖୁ ଦେଖୁ ସବୁ ପାଣିରେ ମିଶିଗଲା, ସେଇଠୁ ଦୁଃଖରେ ସେ ଫେରି ଆସିଲେ। ମୋର ପ୍ରିୟ ବନ୍ଧୁମାନେ, ବେଳେବେଳେ ଆମମାନଙ୍କର ଜୀବନ ସେଇ ପ୍ରକାର, ଆମେ ଅନ୍ୟକୁ ଅଙ୍ଗୁଳି ଦେଖାଉ କିନ୍ତୁ ନିଜ ପାଇଁ କେବେ ହେଲେ କିଛି ନେଇନଥାଉ। ଆମର ଭିତରର ଗିନାକୁ ସଫା କରିବାକୁ ପଡିବ। ପ୍ରଥମେ ଆମେ ନିଜର ଗିନା ଭିତରର ଅଂଶଟିକୁ ଆମମାନେ ଦେଖିବାକୁ ପଡିବ, ସଫା କରିବାକୁ ପଡିବ। ପ୍ରଭୁଙ୍କର ମହତ ନାମରେ ଧନ୍ୟବାଦ। ଆଜି ଆମମାନେ ଆମ ଜୀବନରେ ପ୍ରାଥମିକତାକୁ କ'ଣ ଦେଉଛୁ? ଆମେ ଈଶ୍ୱରଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରୁଅଛୁ? ଆମେ କି ଜୀବନର ବାଳଙ୍ଗାକୁ ବାହାର କରୁଛୁ? ଆମେ କି ଆଜି ଭିତରର ଗିନା ସଫା କରୁଛୁ? ଆଜିକି ଆମେ ସବୁ ବିଷୟ ପାଇଁ ଧନ୍ୟବାଦ ଦେଉଛୁ। ଆସନ୍ତୁ ଆମେ ନିଜ ଜୀବନ ଦେଖିବା, ପ୍ରଭୁ ମୋ ଜୀବନରେ ଯଦି ଅନ୍ୟ କିଛି ପ୍ରାଥମିକତା ରହିଛି ତେବେ ମୋତେ ଦୟାକରି କ୍ଷମା କର। ମୋ ଜୀବନର ପ୍ରାଧାନ୍ୟତା ତୁମେ, କେବଳ ତୁମକୁ ଖୋଜିବି, ତୁମ ରାଜ୍ୟ ଓ ଧାର୍ମିକତା ବିଷୟ ମୁଁ ଅନ୍ୱେଷଣ କରିବି। ପ୍ରଭୁ ମୋ ଜୀବନରେ କ'ଣ ଅଛି ମୋତେ ବୁଝି ଅନୁତାପ କରି ଖେଦକ୍ରନ୍ଦନ କରି ତାହା ପରିଷ୍କାର କରି ଅନ୍ୟକୁ କହିବା ପୂର୍ବରୁ ମୁଁ ମୋ ନିଜ ଜୀବନକୁ ଦେଖିବି। ସବୁ ଅବସ୍ଥା ପାଇଁ ମୁଁ ଧନ୍ୟବାଦ ଦେବି, ମୋ ସ୍ତ୍ରୀ ପାଇଁ, ମୋ ପିଲା ପାଇଁ, ମୋର ଶତ୍ରୁମାନଙ୍କ ପାଇଁ, ମୋର ପଡ଼ୋଶୀ ପାଇଁ, ମୋର ମଣ୍ଡଳୀର ବାଳକ ପାଇଁ ମୁଁ ଧନ୍ୟବାଦ ଦେବାକୁ ଆରମ୍ଭ କରିବି। ପ୍ରଭୁ ମୋ ହୃଦୟର ତିକ୍ତତା, ମୋ ହୃଦୟର ବିଷାଦ ଦୂର, ପ୍ରଭୁ ମୋତେ ସାହାଯ୍ୟ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ଧନ୍ୟବାଦ ଦେଉଅଛୁ ପ୍ରଭୁ, ତୁମେ ଅନୁଗ୍ରହ କଲ, ତୁମେ ଦୟା କଲ, ଏବଂ ପ୍ରଭୁ ଏ ସୁନ୍ଦର ସମୟ ମଧ୍ୟରେ ତୁମେ ଆମମାନଙ୍କୁ କଥା କହିଅଛ ବୋଲି ଧନ୍ୟବାଦ ଦେଉଅଛୁ। ଆଜି ଯଦି ଆମମାନେ ଆମ ଜୀବନରେ କୌଣସି ବିଷୟର ପ୍ରାଥମିକତା ରଖିଅଛୁ, ତାକୁ ଦୂର କରି ଯେପରି ପ୍ରଭୁ ତୁମ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କରିବୁ ସେଥିପାଇଁ ସାହାଯ୍ୟ। ଆମେ ଭିତରର ଗିନା ପରିଷ୍କାର ଯେପରି କରିବୁ ସେଥିପାଇଁ ତୁମେ ଦୟା କର। ଜୀବନରେ ବାଳୁଙ୍ଗା ଭର୍ତ୍ତି ହୋଇଛି ପ୍ରଭୁ, ହିଂସାର ବାଳୁଙ୍ଗା, କପଟତାର ବାଳୁଙ୍ଗା, ମିଥ୍ୟାର ବାଳୁଙ୍ଗା, ପରଚର୍ଚ୍ଚାର ବାଳୁଙ୍ଗା, ପ୍ରଭୁ ଚୋରି କର୍ମ, ବ୍ୟଭିଚାର କର୍ମ, ମଦ୍ୟପାନ, ନିଶା ସେବନ, ଏ ସମସ୍ତ ବାଳୁଙ୍ଗାକୁ ବାହାର କରିବା, ମନ୍ଦ ଅଭ୍ୟାସ ସବୁ ବାହାର କରିବା, ଯାହାଫଳରେ କି ଆମେ ପ୍ରଭୁ ତୁମ ସନ୍ତାନ ହେଇ ତୁମକୁ ଧନ୍ୟବାଦ ବଞ୍ଚିବେ। ଆଜିଠାରୁ ଆମମାନଙ୍କୁ ପ୍ରାଧାନ୍ୟତା କ'ଣ ଦେବାକୁ ପଡିବ ତୁମେ ଶିଖାଇଅଛ ବୋଲି ଧନ୍ୟବାଦ ଦେଉଛୁ। ଗୌରବ ମହିମା ସଂଭ୍ରମ ତୁମର, ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ପିତା ପରମେଶ୍ୱରଙ୍କର ଅସୀମ ପ୍ରେମ, ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ସୁମଧୁର ସହଭାଗିତା, ଚେତନା ପ୍ରେରଣା ସନ୍ତନ ଆମ ସମସ୍ତଙ୍କ ପ୍ରତି ସଙ୍ଗେ ରହି ଉପକାର କରନ୍ତୁ, ଆମେନ୍।